କେତେ ଆଉ ବର୍ଷା ପବନ ହେଇଗଲେ କେତେ କଷ୍ଟ ଭୋଗୁଛୁ, ଘର ନାଇଁ ତ ସେ ଲାଗି ଆସିଥିଲେ। ତାପରେ ଚେୟାରମ୍ୟାନ୍ ଦେଖିଲେ, ଚେୟାରମ୍ୟାନ୍ ଆଜ୍ଞା ଏମ୍ଏଲ୍ଏ ଆଜ୍ଞା ଆସିଥିଲେ ଦେଖିଲେ, ଦୁଇ ତିନିଟା ନ୍ୟୁଜ୍ ଛାଡ଼ିଲୁ ସବୁ ଯାକ ଦେଖିଲେ, ତଥାପି ମଧ୍ୟ କିଛି ଘର ଆମର ପାଇଁ ଦେଲେ ନାହିଁ। ଦେଖିଲେ ତ ନା ଅଛି ରାସ୍ତା ନା ଅଛି ଘର, ଆଉ ଫୋନ୍ ଟାୱାର କଥା ତ ଛାଡ଼ନ୍ତୁ, ଯେଉଁଠି ମୌଳିକ ସୁବିଧା ଅପହଞ୍ଚ ସେଠି ଅଧିକ ଆଶା କରିବା ବି ମନା। ଝାଟି ମାଟି ଘରେ ରହୁଥିବା ଲୋକଙ୍କଠୁ ଯୋଜନା ଯୋଜନା ଦୂରରେ ସରକାରୀ ସହାୟତା, ଏଠି ଖାଲି ଅଛି ସରକାରଙ୍କ ମିଛ ପ୍ରତିଶ୍ରୁତିର ଭଣ୍ଡାର। ଯୋଜନା ଅଛି ତ କେବଳ କାଗଜ କଲମରେ ସୀମିତ, ଯେଉଁ ଗାଁକୁ ରାସ୍ତା ନାହିଁ ସେଠି କିନ୍ତୁ ପ୍ରଚାର କରାଯାଉଛି ଜୋରଦାର। ହିତାଧିକାରୀଙ୍କୁ ଘର ମିଳୁ କି ନ ମିଳୁ, ଗାଁରେ ଆରମ୍ଭରୁ ଶେଷ ଯାଏ ଭଙ୍ଗା କାନ୍ଥରେ ଲାଗିଛି ଶଙ୍ଖଚିହ୍ନ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ବିକାଶ କରିଥିବା କହିଛନ୍ତି ରାଜ୍ୟ ସରକାର, ମାତ୍ର ଚିତ୍ର ଆପଣଙ୍କ ସାମ୍ନାରେ। ଘର ଭିତରେ ଘର ଉପରେ ଗୋଟେ ଜରି ମିଶା ମିଳୁ ନାହିଁ, ଆମକୁ ଘର ନାହିଁ, ଦ୍ୱାର ନାହିଁ, ବସିବା ପାଇଁ ଜାଗା ନାହିଁ। ସେ ଘର ଭିତରେ ଦେଖ ଆଜ୍ଞା ଆମର ଘର କେମିତି ଅବସ୍ଥା ହେଇଛି, କେତେ କାକୃତିରେ ଅଛି, ମୋତେ କିଏ ନାହିଁ, ମୁଁ କେମିତି ଚଳିବି। ପୁଅ ଅଛି, ପୁଅ ଥିଲେ କି କହିବୁ, ଗରିବ ପୁଅ ମୋତେ ପୋଷିବ କି ତାର ଛଅଟା ପେଟ ପୋଷିବ, ସେତେ ଅବସ୍ଥାରେ ମୁଁ ଅଛି। ଘର ଦ୍ୱାର ଦେଖ କେମିତି ଭାଙ୍ଗି ଛୁଟି ଯାଇଛି। ନେତାମାନଙ୍କ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଘର ଯାକ ଦେଖୁଛୁ, ତାଙ୍କ ତଳେ ଯେଉଁମାନେ କୁଜି ନେତା ଭାବେ ବସୁଛନ୍ତି ସେମାନଙ୍କୁ ଘର ମିଳୁଛି, କିନ୍ତୁ ଆମ ପରି ଖଟିକିଆ ଏଇ ତାରପାଲ ତଳେ ରହିବା ଲୋକମାନଙ୍କୁ ଘର ମିଳୁନି ସାର୍। ଆମକୁ ତଡ଼ା ଖାଉଛୁ ସଦାବେଳେ, ଗଲାପରେ ଲୋକମାନଙ୍କୁ ଆମକୁ ବିଲକୁଲ ତାଙ୍କ ଅଫିସ ପିଣ୍ଡା ମାଡ଼ବାକୁ ମଧ୍ୟ ଦେଉନାହାନ୍ତି। ନାରାୟଣପାଟଣା ବ୍ଲକର ବିକ୍ରମପୁର ଗାଁରେ ପ୍ରକଳ୍ପ ବସୁଧା ଯୋଜନା ଦେଇଛନ୍ତି ସରକାର। ପ୍ରକଳ୍ପ ଅଛି, ଗାଁ ଦାଣ୍ଡରେ ପାଇପ୍ ବି ଲାଗିଛି, ମାତ୍ର ପାଣି ନାହିଁ। ସ୍ଥାନୀୟ ବିଧାୟକ ଶାସନ କାଳରେ ଥରୁଟିଏ ବି ଗାଁରେ ପହଞ୍ଚିନାହାନ୍ତି, କି ଲୋକଙ୍କୁ ଅସୁବିଧା ବୁଝିନାହାନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ସମସ୍ତ ସହାୟତା ଯୋଗାଇ ନ ଦେଲେ ସରକାର ପରିବର୍ତ୍ତନର ଚେତାବନୀ ମଧ୍ୟ ଦେଇଛନ୍ତି। ପାଣି ଆଉ କ'ଣ ଆଜ୍ଞା, ପାଣି ତ ନଦୀରୁ ଯାଉଛୁ, ଝରଣା ଅଛି, ଝରଣା ପାଣି ଆଣି ଖାଉଛୁ, ବୋରିଂ ପାଣି ତ ଅସୁବିଧା। ତାପରେ ଯେଉଁ ପାଣି ଦେଇଛନ୍ତି ଦିନେ, ହଁ ସେ ବସୁଧା ପାଣି ଦେଇଛନ୍ତି, ଆଠ ଦିନକୁ ଥରେ ଛାଡ଼ୁଛନ୍ତି, ସେଥିରେ ଆମେ କ'ଣ ଚଳିବୁ? ପାଣି ପାଣି ଥିଲେ ତ ଆମେ ବଞ୍ଚିବୁ ନା? ବିଶ୍ୱାସ ବୋଲେ ସରକାର ଉପରେ କେମିତି ଭାଙ୍ଗି ଯାଉଛି? ତ ବର୍ତ୍ତମାନ ଯେଉଁ ବିଜେଡ଼ି ସରକାର ଅଛି, ଏବେ ସେତେ ବିଶ୍ୱାସ ଲାଗୁନାହିଁ, କାହିଁକି ଆମକୁ ଯେଉଁ ପ୍ରକାର ଧକ୍କା ଦେଉଛନ୍ତି, ପ୍ରଶାସନ ଆସୁଛନ୍ତି ଦେବୁ ବୋଲି କହୁଛନ୍ତି, ଦେଉନାହାନ୍ତି କିଏ, ମୁଁ ତ ନେତା ବି ନାହିଁ, ବିଧାୟକ ବି ନାହିଁ। କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।